ଶ୍ରୀମନ୍ଦିରରେ ଲାଗିଲା ନୂଆ ଅକ୍ଷୟ ଦଣ୍ଡ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ଶ୍ରୀମନ୍ଦିରକୁ ନେଇ ଆସିଥିବା ନୂଆ ଅପଡେଟ୍ ଉପରେ ଆପଣଙ୍କୁ ସ୍ୱାଗତ କରୁଛି। ଡେରି ନକରି ଆସନ୍ତୁ ଜାଣିବା କ'ଣ ରହିଛି ଶ୍ରୀମନ୍ଦିରକୁ ନେଇ ସମ୍ପୂର୍ଣ୍ଣ ଖବର। ବାସ୍, ଆପଣଙ୍କ କାମ ଏତିକି, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଡିଟେଲରେ ଜାଣିପାରିବେ। ଶ୍ରୀମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରରେ ଲାଗିଲା ନୂଆ ଅକ୍ଷୟ ଦଣ୍ଡ। ଶ୍ରୀମନ୍ଦିରର ନୀଳଚକ୍ରରେ ବାନା ବାନ୍ଧିବା ପାଇଁ ଯେଉଁ ଦଣ୍ଡ କିମ୍ବା ଯେଉଁ ବାଡ଼ିଟି ଦରକାର ହୋଇଥାଏ, ତାହାକୁ କୁହାଯାଏ ଅକ୍ଷୟ ଦଣ୍ଡ। ଶ୍ରୀମନ୍ଦିର ନୀଳଚକ୍ରରେ ବାନା ବାନ୍ଧିବା ପାଇଁ ଲାଗିଥିବା ଅକ୍ଷୟ ଦଣ୍ଡ ଗତକାଲି ଭାଙ୍ଗିଯିବା ପରେ ଆଜି ନୂଆ ଅକ୍ଷୟ ଦଣ୍ଡ ଲାଗିଛି। ବିଧିପୂର୍ବକ ପୂଜାର୍ଚ୍ଚନା ପରେ ଅପରାହ୍ନରେ ନୂଆ ଅକ୍ଷୟ ଦଣ୍ଡ ଲଗାଯାଇଥିଲା। ଏଥିରେ ବାନା ବାନ୍ଧାଯାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ଶ୍ରୀମନ୍ଦିରର ନୀଳଚକ୍ରରେ ବାନା ବାନ୍ଧିବା ପାଇଁ ଲାଗିଥିବା ଅକ୍ଷୟଦଣ୍ଡ ଗତକାଲି ଭାଙ୍ଗିଯିବା ପରେ ଆଜି ନୂଆ ଅକ୍ଷୟଦଣ୍ଡ ଲାଗିଛି। ବିଧିପୂର୍ବକ ପୂଜାର୍ଚ୍ଚନା ପରେ ଅପରାହ୍ନରେ ନୂଆ ଅକ୍ଷୟଦଣ୍ଡ ଲଗାଯାଇଥିଲା ଏବଂ ଏଥିରେ ବାନା ବାନ୍ଧାଯାଇଛି ବୋଲି ଶ୍ରୀମନ୍ଦିରର ଚୁନରା ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ବିଧି ଅନୁଯାୟୀ ଆଜି ନୂଆ ମୂଳି ବାଉଁଶକୁ ଗଣ୍ଠି ମାରି ଚିକ୍କଣ କରାଯିବା ପରେ ମା ବିମଳାଙ୍କ ମନ୍ଦିର ନିକଟରେ କୂଅ ଜଳରେ ସ୍ନାନ କରାଯାଇଥିଲା। ପରେ ମା ବିମଳାଙ୍କ ମନ୍ଦିରରୁ ମାଳ ଆସି ଲାଗି ହେବା ପରେ ଏହାକୁ ନୀଳଚକ୍ରରେ ଚୁନରା ସେବକମାନେ ଲଗାଇଥିଲେ। ବନ୍ଧୁଗଣ, ଏହା ଥିଲା ଶ୍ରୀମନ୍ଦିରର ଅକ୍ଷଦଣ୍ଡ ଭାଙ୍ଗିଯିବା ଓ ନୂଆ ଅକ୍ଷଦଣ୍ଡ ଲାଗିବାକୁ ନେଇ ନୂଆ ଅପଡେଟ୍ସ। ଅପଡେଟ୍ସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କର କମେଣ୍ଟ ଆମ ପାଇଁ ନିହାତି ଜରୁରୀ। ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ସ ଦେଖିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହିତ ଆମ ସହ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ସୁନ୍ଦର ଅପଡେଟ୍କୁ ନେଇକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।